ପ୍ରଥମେ ପ୍ରବଳ ଗରମ, ଆଉ ଏବେ ହଠାତ୍ ଆକାଶରୁ ଖସୁଛି ବଜ୍ର। ଫ୍ରାନ୍ସରେ ଭୀଷଣ ଗରମ ପରେ ପାଣିପାଗ ନେଇଛି ଭୟଙ୍କର ରୂପ। ଦକ୍ଷିଣ ଫ୍ରାନ୍ସରେ ସୁପରସେଲ୍ ଝଡ଼ ସହ ଭୟଙ୍କର ବଜ୍ରପାତ, ପ୍ରବଳ ପବନ ଓ କୁଆପଥର ବର୍ଷା ଲୋକଙ୍କୁ ଚିନ୍ତାରେ ପକାଇଛି। ଅଗଷ୍ଟ 24 ତାରିଖରେ ଦକ୍ଷିଣ ଫ୍ରାନ୍ସରେ ଏକ ଶକ୍ତିଶାଳୀ ସୁପରସେଲ୍ ଝଡ଼ ଦେଖାଦେଇଥିଲା ଏବଂ ଲିମୁ ନିକଟରେ ଟର୍ନାଡୋ ମଧ୍ୟ ରେକର୍ଡ ହୋଇଛି। ଏହି ଝଡ଼ ସମୟରେ ଆକାଶ ଲଗାତାର ବିଜୁଳିରେ ଝଲସି ଉଠିଥିଲା। ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିବା ସହ ଅନେକ ଅଞ୍ଚଳରେ ଭାରୀ ବର୍ଷା ଓ କୁଆପଥର ପଡ଼ିଥିବା ରିପୋର୍ଟ ମିଳିଛି। ଫ୍ରାନ୍ସର କୋଟ୍ ଡାଜୁର ଅଞ୍ଚଳରେ କିଛି ସ୍ଥାନରେ ପବନର ବେଗ ପ୍ରାୟ 90 କିଲୋମିଟର ପ୍ରତି ଘଣ୍ଟା ଛୁଇଁଥିବା ବେଳେ ଭାର ଅଞ୍ଚଳରେ 134 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ଝଟକା ପବନ ରେକର୍ଡ ହୋଇଛି। ତେବେ ଏତେ ଭୟଙ୍କର ବଜ୍ରପାତ କାରଣ କ'ଣ? ବିଶେଷଜ୍ଞଙ୍କ ଅନୁସାରେ, ଦୀର୍ଘ ସମୟର ଗରମ ପରେ ଭୂପୃଷ୍ଠ ନିକଟରେ ଗରମ ଓ ଆର୍ଦ୍ର ପବନ ଜମା ହୋଇଥାଏ। ପାଣିପାଗ ବଦଳିଲେ ଏହି ଆର୍ଦ୍ର ପବନ ଦ୍ରୁତ ଗତିରେ ଉପରକୁ ଉଠିଥାଏ। ଫଳରେ ବାୟୁମଣ୍ଡଳରେ ଶକ୍ତିଶାଳୀ ଉର୍ଦ୍ଧ୍ୱଗାମୀ ପ୍ରବାହ ସୃଷ୍ଟି ହୋଇ ଭୟଙ୍କର ବଜ୍ର ଝଡ଼ ତିଆରି ହୋଇପାରେ। ଏଭଳି ଘଟଣାରେ ବିଦ୍ୟୁତ୍ ଗ୍ରିଡ୍, ଯାତାୟାତ ଓ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରଭାବିତ ହେବାର ଆଶଙ୍କା ରହେ। ଏହି ଘଟଣା ପୁଣିଥରେ ଚରମ ଗରମ ଉପରେ ହଠାତ୍ ଆସୁଥିବା ଭୟଙ୍କର ଝଡ଼କୁ ନେଇ ଚିନ୍ତା ବଢ଼ାଇଛି। ଲୋକଙ୍କୁ ପାଣିପାଗ ସତର୍କତା ମାନିବା, ଝଡ଼ ସମୟରେ ଘର ଭିତରେ ରହିବା ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ପ୍ରଶ୍ନ ହେଉଛି, ଗରମ ପରେ ଏଭଳି ଭୟଙ୍କର ଝଡ଼ କ'ଣ ଆଗାମୀ ଦିନରେ ୟୁରୋପ ପାଇଁ ଆଉ ବଡ଼ ଚ୍ୟାଲେଞ୍ଜ ହେବ? ଏହା ଉପରେ ଏବେ ପାଣିପାଗ ବିଶେଷଜ୍ଞଙ୍କ ନଜର ରହିଛି।